Welcome to Western Academy. ଆଜି ଆମେ ଆଲୋଚନା କରିବା SSB lecturer ପରୀକ୍ଷା ବିଷୟରେ, ଯେଉଁଟା ବର୍ତ୍ତମାନ ଆମର ହାଇକୋର୍ଟରେ କେସ୍ ଚାଲିଛି, ତାର କ'ଣ ଅପଡ଼େଟ୍ ରହିଛି ସେ ବିଷୟରେ ଆଲୋଚନା କରିବା। ଗତ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି ଯେ ଆମର ଯେଉଁ 13 ତାରିଖ ହିୟରିଂ ଥିଲା, ସେ ବିଷୟରେ ମୁଁ ଅପଡ଼େଟ୍ ଦେଇଥିଲି ପିଲାମାନଙ୍କୁ। ଆମକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ୱେଷ୍ଟର୍ଣ୍ଣ ଏକାଡେମୀ ପରିବାର ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ତ ଯେଉଁ ନେକ୍ସଟ ହିୟରିଂ ଡେଟ୍ ଏବେ ଆସିଛି ଆମ ପାଖକୁ, 17 ମାର୍ଚ୍ଚ 2025ରେ ଆମର ଏ କେସ୍ର ପୁଣି ନେକ୍ସଟ ହିୟରିଂ ହେବ। ଏ ଭିତରେ 13 ପରେ ଆମର ଛୁଟି, 14 15 ଛୁଟି ରହିଯାଉଛି, ତେଣୁକରି କୌଣସି ହିୟରିଂ ହେଇପାରିଲା ନାହିଁ। 17 ମାର୍ଚ୍ଚକୁ ହାଇକୋର୍ଟ ତରଫରୁ ପୁଣି ଗୋଟେ ଡେଟ୍ ଦିଆହେଇଛି। ଆମେ 17 ମାର୍ଚ୍ଚକୁ ପୁଣି ୱେଟ୍ କରିବାକୁ ପଡ଼ିବ ଯେ 17 ମାର୍ଚ୍ଚରେ କ'ଣ ହେବ। ତ ମୁଁ ଗତ ଭିଡ଼ିଓ ଭଳି ଆଉ ଥରେ କହି ରଖିବାକୁ ଚାହେଁ ଯେ କୋର୍ଟର ପ୍ରୋସେସ୍ ସବୁବେଳେ ଲମ୍ବା। ମାନେ ଯେକୌଣସି ଆମେ କହୁ ଯେ ଆମର ଯେଉଁ ଆମର ଇଣ୍ଡିଆର ଜଷ୍ଟିସ୍ ପ୍ରୋସେସ୍ ବା ଜଜମେଣ୍ଟ ପ୍ରୋସେସ୍, ଡିଲେ ଜଜମେଣ୍ଟ, ଆମର ଏଠି ମାନେ ତୁରିତ ନ୍ୟାୟ ହୁଏ ନାହିଁ, ଏଠି ମାନେ ବିଲମ୍ବିତ ନ୍ୟାୟ ହୁଏ, ଯାହାଫଳରେ କି ପିଲାମାନଙ୍କର ବହୁତ ମାନେ କ୍ଷତି ହୁଏ କିମ୍ବା ଯିଏ ଅପିଲ କରନ୍ତି ତାଙ୍କର ବହୁତ ସମୟ ପଳେଇଯାଏ। ତେଣୁକରି ସେ ଦୃଷ୍ଟିରୁ ଦେଖିବା, ଏଇଟା ମଧ୍ୟ ଡିଲେ ହେଇପାରେ 2-3 ମାସ, ମାସେ, 2 ମାସ, 3 ମାସ ସମୟ। ଆମେ ଯଦି ଦେଖିବା, ନଭେମ୍ବରରୁ ଏ ଘଟଣା ଘଟିଲାଣି, ଆଜିକି ମାର୍ଚ୍ଚ ହେଇଗଲା, 3-4 ମାସ ହେଲାଣି, କିନ୍ତୁ କେସ୍ ଯେତେ ଆଗେଇବା କଥା ସେତେ ଆଗେଇ ପାରି ନାହିଁ। ମାନେ ମୁଁ ବିଶେଷ ଭାବରେ ହାଇକୋର୍ଟକୁ ଅନୁରୋଧ କରିବି, ମାନ୍ୟବର ହାଇକୋର୍ଟକୁ, ଯେ ବିଶେଷ ଭାବରେ ଯେଉଁଟା ଚାକିରି ସମ୍ବନ୍ଧୀୟ କେସ୍ ଗୁଡ଼ାକ ଆସୁଛି, ତାକୁ ଶୀଘ୍ର ମାନେ ତାର ଜଜମେଣ୍ଟଟା ରିଲିଜ୍ କଲେ ଭଲ। କାରଣ ପିଲାମାନେ ଙ୍କର ଭବିଷ୍ୟତର କଥା ରହିଛି, ବହୁତ କଥା ରହିଛି। ତେଣୁକରି ଏ କେସ୍ ପ୍ରତି ଖୁବ୍ ଗୋଟେ ଧ୍ୟାନ ଯତ୍ନଶୀଳ ହେଇକି ଦେବା କଥା। ଆଉ ଯାହା ବି ମାନେ ଜଜମେଣ୍ଟ ଆସିବ, ସେଟା ନେଟ୍ ସପକ୍ଷରେ ଆସୁ ବା ନେଟ୍ ନ ହଉ ବୋଲି ଆସୁ, ତାହା ଶୀଘ୍ର ଆସିବା ଆବଶ୍ୟକତା ରହିଛି। ତେଣୁକରି ମୁଁ ଗତ ଭିଡ଼ିଓ ଭଳି ପିଲାମାନଙ୍କୁ ମୁଁ କହିବି ଯେ ଯେଉଁମାନଙ୍କର ନେଟ୍ ନାହିଁ, ସେମାନେ ବର୍ତ୍ତମାନ ଏବେ ଜୁନ୍ ସେସନ୍ ଆସୁଛି, ଜୁନ୍ ସେସନ୍ ପାଇଁ ପ୍ରିପେୟାର ହେବାଟା ସବୁଠୁ ବୁଦ୍ଧିମାନର କାମ ହେବ। କାରଣ ନେଟ୍ ଥିଲେ ଆମକୁ ସେମାନେ ଆଉ ଡରେଇ ପାରିବେ ନାହିଁ ଯେ ଆମେ ନେଟ୍ କରିଦେବୁ ବା ନେଟ୍ ମ୍ୟାଣ୍ଡେଟୋରୀ କରିଦେବୁ। ଯେହେତୁ ନୂଆ ଆମର ନ୍ୟୁ ଏଜୁକେସନ୍ ପଲିସି ମଧ୍ୟ ଲାଗୁ ହେଲାଣି, ତ ଯେଉଁମାନେ SSB lecturer ବର୍ତ୍ତମାନ ପାଇବେ, ସେମାନେ ଡିଗ୍ରୀ କଲେଜରେ ଲେକ୍ଚରର ହେବେ। ତେଣୁକରି ଡିଗ୍ରୀ କଲେଜର ଯେଉଁଟା ଗାଇଡ଼ଲାଇନ୍ସ ରହିଛି ଆସିଷ୍ଟାଣ୍ଟ ପ୍ରଫେସର କିମ୍ବା ଲେକ୍ଚରର ପାଇଁ, ନେଟ୍ ମାନେ ଡିଗ୍ରୀ କଲେଜରେ ଦରକାର ବୋଲି। ତ ଯଦି ସେଇଆ ହୁଏ, ତାହେଲେ ଆମ ପାଖରେ ଏମିତି କୌଣସି କ୍ୱାଲିଫିକେସନ୍ ନଥିବା ଦରକାର ଯେ ଆମେ ଯେଉଁଥିରେ ଆପ୍ଲାଏ କରିପାରିବା ନାହିଁ। ତେଣୁକରି ପିଲାମାନଙ୍କୁ ଗୋଟେ କଥା ପରାମର୍ଶ ଦିଆଯାଇପାରେ ଯେ ନେଟ୍ ପାଇଁ ସେମାନେ ଯତ୍ନଶୀଳ ହୁଅନ୍ତୁ, ନେଟ୍ଟା କ୍ଲିଅର୍ କରନ୍ତୁ। ଆଉ ଜୁନ୍ ସେସନ୍ ନେଟ୍ ପାଇଁ ଆମ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ ବିଶେଷ ଭାବରେ ଆମେ ଓଡ଼ିଆ ସବଜେକ୍ଟ ପାଇଁ କ୍ଲାସ୍ ଦିଆଯାଉଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଆମର ଯୋଗାଯୋଗ କରିବାର ନମ୍ବର ହେଉଛି 9337821181। ଏଇ ନମ୍ବରରେ ଯୋଗାଯୋଗ କରିକି ଡିଟେଲ୍ସ ବୁଝିପାରିବେ। ବର୍ତ୍ତମାନ ଆମର ଦୁଇଟି ବ୍ୟାଚ୍ ଚାଲିଛି ନେଟ୍ର। ଗୋଟେ ହେଉଛି 6 ମନ୍ଥ ବ୍ୟାଚ୍ ବା କୋର୍ସ ବ୍ୟାଚ୍। ଏଥିରେ ଟୋଟାଲ୍ କୋର୍ସ ପ୍ୟାକେଜ୍ ଆପଣମାନେ ପାଇପାରିବେ, class, recorded class, material, MCQ ଏସବୁ ପାଇପାରିବେ। ଆଉ ଗୋଟେ ହେଉଛି ମନ୍ଥଲି ସବସ୍କ୍ରିପସନ୍ ବ୍ୟାଚ୍। ଆପଣ ଗୋଟେ ମନ୍ଥରେ ଯେତିକି କ୍ଲାସ୍ ହେବ, ଯାହା ହେବ, ଯେତିକି କ୍ଲାସ୍ ହେବ, ତାର ନୋଟ୍ସ, ତାର MCQ ଏସବୁ ପାଇପାରିବେ। ତା ପାଇଁ ପ୍ରାଇସ୍ ରହିଛି 299 ଓନ୍ଲି। ଆଉ ଯେଉଁମାନେ କୋର୍ସ ନେବାକୁ ଚାହୁଁଛନ୍ତି 6 ମନ୍ଥ, ଏବଂ ଯେଉଁମାନେ 6 ମନ୍ଥରେ ଯେଉଁମାନଙ୍କର ନେଟ୍ ନ ହେବ ମଧ୍ୟ, ତାଙ୍କୁ ଆମେ ଏକ୍ସଟେଣ୍ଡଲି ଆଉ ଟିକେ ପଢ଼େଇବୁ, ଆଉ 6 ମନ୍ଥ ସେଇ ପେମେଣ୍ଟରେ ହିଁ ପଢ଼ାଯିବ। ତ ସେଇ କୋର୍ସ ବା ସେଇ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଆମକୁ 1499 ପେମେଣ୍ଟ କରିବାକୁ ପଡ଼ିବ। ଯେଉଁ ନମ୍ବର ମୁଁ କହିଲି, ସେଇ ନମ୍ବରରେ ଆମର ଫୋନ୍ପେ ଅଛି। ଆପଣ ଯଦି ଫୋନ୍ପେ କରିକି ସ୍କ୍ରିନସଟ୍ ପଠାଇଦେବେ ଏକାଡେମୀ ନମ୍ବରରେ, ତାହେଲେ ଆପଣମାନଙ୍କୁ ଆମର ଷ୍ଟାଫ୍ ଏଡ଼୍ କରିଦେବେ। ଇଏ ଥିଲା ଆମର ବେଚ୍ ବିଷୟରେ କିଛି କଥା। ଆପଣମାନଙ୍କୁ ସମସ୍ତଙ୍କର ଭବିଷ୍ୟତ ଉଜ୍ଜଳ ହେଉ, ଏହା ଆମ ୱେଷ୍ଟର୍ଣ୍ଣ ଏକାଡେମୀ ତରଫରୁ କାମନା। Thank you so much.